ଅଭିଯୁକ୍ତଙ୍କ ସୁରକ୍ଷାରେ ପୋଲିସ ନ୍ୟାୟ ପାଇଁ 4 ବର୍ଷ ସଂଘର୍ଷ ଦିବ୍ୟାଙ୍ଗକୁ ଆକ୍ରମଣ ଘଟଣାରେ ହେଉନି ଆକ୍ସନ ଆସିଲେ ପିଟିଲେ ଆଉ ଚାଲିଗଲେ ମାମଲା ପଡ଼ି ରହିଛି ଥାନାରେ ଖୁଲମଖୁଲା ବୁଲୁଛନ୍ତି ଅପରାଧୀ ବଲାଙ୍ଗୀର ଜିଲ୍ଲା ବଡ଼ବାହାଲ ଗାଁର ଦିବ୍ୟାଙ୍ଗ ଶିକ୍ଷକ କିଶୋର ସାହୁଙ୍କୁ ନ୍ୟାୟ କେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ସୁକଦେବ ସାହୁଙ୍କ ଦୁଇ ପୁଅ ପିଣ୍ଟୁ ଓ ପିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଗୁରୁତର ଅବସ୍ଥାରେ କିଶୋର ବୁର୍ଲାରେ ଚିକିତ୍ସିତ ହୋଇଥିଲେ ପ୍ରବଳ ମାଡ଼ ଯୋଗୁଁ କାନକୁ ଠିକ୍ସେ ଶୁଭାଯାଉନାହିଁ ଏପରିକି ଚାଲି ମଧ୍ୟ ପାରୁନାହାନ୍ତି ଏନେଇ ତୁସୁରା ଥାନାରେ ମାମଲା ରୁଜୁ ହୋଇଛି ହେଲେ ଚାର୍ଜସିଟ୍ରେ ନା ଥାଇ ବି ଅପରାଧୀଙ୍କୁ ଗିରଫ କରୁନି ପୋଲିସ ନ୍ୟାୟ ପାଇଁ ଏବେ ବାରଦୁଆର ଦିବ୍ୟାଙ୍ଗ କିଶୋର ଶାରୀରିକ ବ୍ୟକ୍ତିତ୍ୱ ଦୁର୍ବଳ ଥିବାରୁ ଭଲ ଧନୀ ଗୋଷ୍ଠୀ ମୋତେ ବହୁତ ଅତ୍ୟାଚାର କରିଛନ୍ତି ଏପରିକି ମୋତେ ଦୋଷ କହିଛ ମୋ ବାବା ମାଙ୍କୁ ହତ୍ୟା କହିଛ ମୋ ଜିନିଷପତ୍ର ସବୁ ହଳପ କରିଛ ମୋତେ ଚପଲାଟା ଠେଙ୍ଗାରେ ଆକ୍ରମଣ କରିଛ ଭର କାକ ଦେବାର ମୋ ଜୀବନ ଚାଲିଯାଇଛି ବର୍ତ୍ତମାନ ଅଭିଯୁକ୍ତମାନେ ପୁଲିସ ପ୍ରଶାସନ ଖାମ ଖାଲି ମନ ଭାବ ଯେଉଁ ବହୁତ ଦୁର୍ନୀତି ଲିପ୍ତ ଥାଏ ବଡ଼ ବାହାରେ ଅତ୍ୟାଚାର ଚଳେଇଛ ପୁଲିସ ପ୍ରଶାସନ ଯଦି ଏପରି ମନ ଭାବ ବ୍ୟବହାର କରିବେ ତେବେ ସାଧାରଣ ଏବଂ ଶାରୀରିକକ୍ଷମମାନେ କାହା ଉପରେ ନିର୍ଭର କରିବେ ମୋତେ ଜେଲ୍ମାନେ ଆକ୍ରମଣ କଲେ ପିଙ୍କୁ ସାହୁ ପିଟୁ ସାହୁ ସୁଖଦେବ ସାହୁ ଏବଂ ଜଗ ସାହୁ ସେମାନଙ୍କୁ କାହିଁକି ପୁଲିସ ଗିରଫ କରୁନି ଏ ଚାର୍ଜସିଟ୍ ଦେଇ ବଲାଙ୍ଗୀର କୋର୍ଟକେ ଚପଲା ଠେଙ୍ଗା ସବୁ ଯାଇଛି ସେପଟେ ଘଟଣାରେ ଜଣେ ପୋଲିସ କର୍ମୀ ଥିବାରୁ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି କିଶୋର ସେପଟେ ଆଇନଜୀବୀ ଓ ସମାଜସେବୀ ଘଟଣାକୁ ନିନ୍ଦା କରିବା ସହ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଯଦି ଚାର୍ଜସିଟ୍ରେ ଏକ୍ୟୁଜ୍ମାନଙ୍କ ନାଁ ଅଛି ତାହେଲେ ପୋଲିସ ଚାହିଁଲେ କୋର୍ଟକୁ ୱାରେଣ୍ଟ ପାଇଁ NBW ପାଇଁ ପ୍ରେୟାର କରିପାରିବ ଏବଂ ବେଷ୍ଟ ଅପନ୍ ଦ୍ୟାଟ୍ NBW ଏକ୍ୟୁଜ୍କୁ ଆରେଷ୍ଟ କରିପାରିବ ତ କରିବା ଉଚିତ ପୋଲିସ ଅନେକ ଜାଗାରେ କରୁନାହିଁ ଯେଉଁଟାକି ପୋଲିସର ତାର ଯେଉଁ ତତ୍ପରତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତେଣୁ ଏଇଟା ନିନ୍ଦନୀୟ ଘଟଣା ସମ୍ପୂର୍ଣ୍ଣ ରୂପରେ ବଲାଙ୍ଗୀର ଜିଲ୍ଲାରେ ପୋଲିସ ପ୍ରଶାସନ ଫେଲ୍ ମାରିଛି ଏବଂ ଜିଲ୍ଲାରେ ବିଭିନ୍ନ ପ୍ରକାର ସବୁବେଳେ ଅଘଟଣ ଘଟି ଚାଲିଛି ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ସାରିଛି ଏହା ଏକ ତା'ର ଜ୍ୱଳନ୍ତ ଉଦାହରଣ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରାନଯିବା କାହା ସ୍ୱାର୍ଥରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବଡ଼ ପ୍ରଶ୍ନ କାହା ଚାପରେ ଚେପା ପୋଲିସ କାହିଁକି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଉନାହିଁ ନ୍ୟାୟ ଅପେକ୍ଷାରେ 4 ବର୍ଷ ବିତିଗଲା କ'ଣ ଦିବ୍ୟାଙ୍ଗ କିଶୋରଙ୍କୁ ନ୍ୟାୟ ଦେବା ପାଇଁ ଏହି ସମୟ ଯଥେଷ୍ଟ ନୁହେଁ କି ବଲାଙ୍ଗୀରରୁ ଭିଡିଓ ଜର୍ନାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍